ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଗଣତିରେ ଟ୍ରେଣ୍ଡରେ ଆଗରେ ବିଜେଡି 315 ଜିଲ୍ଲା ପରିଷଦ ଆସନରୁ 250 ଅଧିକ ସିଟ୍ ହାତେଇବାକୁ ଯାଉଛି ବିଜେଡି। ଉପକୂଳରୁ ଉପାନ୍ତ ସବୁଠି ବିରୋଧୀଙ୍କୁ ପଛରେ ପକାଇଲା ଶାସକ ଦଳ। ବିବାଦୀୟ କୋଟିଆରେ ପଞ୍ଚାୟତ ନିର୍ବାଚନ ଫଳାଫଳ। କୋଟିଆରେ ବାଜି ମାରିଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଟିକାଇ ଗେମେଲଙ୍କୁ ମୋଟ 10,354 ଭୋଟ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ମିଳିଛି 6,654 ଭୋଟ। ୟୁକ୍ରେନରେ ଭାରତର ଅପରେସନ ଗଙ୍ଗା। ଫସିଥିବା ଭାରତୀୟଙ୍କୁ ନେଇ ମୁମ୍ବାଇରେ ପହଞ୍ଚିଲା ପ୍ରଥମ ବିମାନ। ସ୍ୱାଗତ କଲେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲ। କହିଲେ ପ୍ରତିଟି ଭାରତୀୟଙ୍କୁ ସୁରକ୍ଷିତ ଆଣିବା ଦାୟିତ୍ୱ ମୋଦି ସରକାରଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷର ଆକ୍ରମଣ ସମ୍ପର୍କରେ ମୋଦିଙ୍କୁ ଦେଲେ ସୂଚନା। ୟୁଏନ୍ଏସ୍ସିରେ କୂଟନୈତିକ ସ୍ତରରେ ସହାୟତା ଦେବାକୁ କଲେ ଅନୁରୋଧ। ଜଗମାତି ଠାକୁରପଡ଼ାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପନ୍ନ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପରେ କଂଗ୍ରେସ ଭବନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତିଙ୍କ ଶୋକ। ଏବଂ ଅଗ୍ନିକାଣ୍ଡ ରୋକିବାକୁ ବୁଲା ଭିଏସ୍ଏସ୍ୟୁଟି ଇଞ୍ଜିନିୟର ଛାତ୍ରଙ୍କ ନୂଆ ପ୍ରୟାସ। ତିଆରି କଲେ ମାନବ ବିହୀନ ଉଡନ୍ତା ଉପକରଣ। ଧନଜୀବନ ସୁରକ୍ଷା ଦିଗରେ ରହିବ ବଡ଼ ଭୂମିକା।